ସର୍ବନାମର ଶ୍ରେଣୀ ବିଭାଗ। ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ। ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ, ଆପଣମାନେ ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କ ବଦଳରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକ ପୁରୁଷବାଚକ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏହା ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ପ୍ରଥମ ପୁରୁଷ ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ। ଦ୍ୱିତୀୟ ପୁରୁଷ ତୁ ସତ କହୁଛୁ, ଆମ୍ଭେମାନେ ବ୍ୟାୟାମ କର। ତୃତୀୟ ପୁରୁଷ ସେ ମୋର ଭାଇ, ସେମାନେ ଗ୍ରାମବାସୀ। ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ପ୍ରଶ୍ନ ପଚାରିବା ବା ନିର୍ଦ୍ଦିଷ୍ଟ ସେଗୁଡ଼ିକ ପ୍ରଶ୍ନବାଚକ ସର୍ବନାମ କହନ୍ତି। ଉଦାହରଣ ତୁମେ କିଏ, ଆପଣ କାହାକୁ ଡାକୁଛନ୍ତି। ଏଠି କିଏ କାହାକୁ ହେଉଛି କିଏ ଏବଂ କାହାକୁ ହେଉଛି ପ୍ରଶ୍ନବାଚକ ସର୍ବନାମ। ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। ଉଦାହରଣ ଏ ଲୋକଟି ଚରିତ୍ରବାନ, ଏହି ଗ୍ରାମରେ ମୋର ଜନ୍ମ, ସେହି ଶିକ୍ଷକ ନମସ୍ୟ, ଏହି ସେହି ହେଉଛି ନିର୍ଦ୍ଦେଶାତ୍ମକ ସର୍ବନାମ। ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କହନ୍ତି। ଉଦାହରଣ ଯେ ଦେଶେ ଯାଇ ସେ ଫଳ ଖାଇ, ଯେପରି କର୍ମ ସେପରି ଫଳ। ଏଠି ଯାଇ, ଯେପରି, ସେପରି ହେଉଛି ଆପେକ୍ଷିକ ସମ୍ବନ୍ଧବାଚକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ। ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ ତାହାକୁ ନିର୍ଣ୍ଣାୟକ ସର୍ବନାମ କହନ୍ତି। ଉଦାହରଣ ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟେ ଭଲ ପାଠ ପଢ଼ନ୍ତି। ଏଠି ଉଭୟ ହେଉଛି ନିର୍ଣ୍ଣାୟକ ସର୍ବନାମ। ଆତ୍ମବାଚକ ସର୍ବନାମ। ବ୍ୟକ୍ତିବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜେ ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମ ପଦକୁ ଆତ୍ମବାଚକ ସର୍ବନାମ କହନ୍ତି। କିଏ, ତୁମେ, ଚିହ୍ନିଛ କି, ଆପଣାକୁ ଆପେ। ସମୁଚୟୀ ସର୍ବନାମ ବା ସମୁଚୟବୋଧକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ ତାହାକୁ ସମୁଚୟୀ ସର୍ବନାମ କହନ୍ତି। ଉଦାହରଣ ବହୁତ ଭୋକ, ଯହିଁ ମିଳିବ ଅବଶ୍ୟ ଉପୁଜିବେ କଳି, ତୁହି ମୋର ନେତ୍ରର ସଂଖାଳି। ଏଠାରେ ଯହିଁ ଓ ତୁହି ହେଉଛି ସମୁଚୟୀ ସର୍ବନାମ।